ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ବିଶ୍ୱକର୍ମା ପୂଜା ଓ ସଂକ୍ରାନ୍ତି। ମୁଁ ସବୁବେଳେ ସଂକ୍ରାନ୍ତି କରେ। ଆଜି ସେଥିପାଇଁ ଅରୁଆ ଡାଲମା ଆଉ କାକେରା ବନାହେବ, ମାଣ୍ଡିଆ ଆଉ ଅଟା ମିଶାଇକି। ଡାଲମା ପାଇଁ ପାଣି ଗରମ କରିଦେଇଥିଲି ମୁଁ, ସେଥିରେ ଲୁଣ ହଳଦୀ ପକାଇ ଦେଇଥିଲି। ଏବେ ପରିବାକୁ ପକାଇଦେଲି। ଏପଟେ ମୁଁ ବସାଇ ଦେଇଥିଲି ପାଣି ଗରମ କରିକି ଅରୁଆ ଭାତ ପାଇଁ। ସେଥିରେ ଟିକେ ଘିଅ ଓ ଲୁଣ ଦେଇକି ତାକୁ ଘୋଡ଼େଇ ଦେଇଥିଲି। ଏବେ ଡାଲମା ପାଇଁ ପରିବା ସିଝିଗଲା, ଆମେ ଡାଲମା ଛୁଙ୍କ ଦେବା। ଗୋଟେ ଛୁଙ୍କ ପ୍ୟାନ୍ରେ ଘିଅ ଦେଇକି, ଘିଅ ଗରମ ହେଲା ପରେ ଜିରା ପକାଇ ସେଥିରେ ଭୃସଙ୍ଗ ପତ୍ର ଓ କାଟିକି ରଖିଥିଲି ଖଣ୍ଡେ କଞ୍ଚା ଲଙ୍କା ପକାଇଦେବା। ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କାକୁ ପକାଇଦେବା ଜିରାଟା ଫୁଟି ସାରିଲା ପରେ। ତାପରେ ସେଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚି ପକାଇ ଆମେ ଛୁଙ୍କ ଦେଇଦେବା। ଡାଲମା ଛୁଙ୍କ ରେଡ଼ି ହେଇଗଲା। ତା ଉପରେ କିଛି ଜିରା ଗୁଣ୍ଡ ପକାଇ ଆମେ ତାକୁ ଘୋଡ଼େଇ ଦେବା। ଏପଟେ ପାଣି ଫୁଟିଗଲାଣି, ଭାତ ପାଇଁ ଚାଉଳ ପକାଇଦେବା। ଚାଉଳକୁ ମୁଁ ପୁରା ଧୋଇକି ରଖିଦେଇଥିଲି। ତାପରେ ନଡ଼ିଆ କୋରା ପ୍ରସ୍ତୁତ କରିଥିଲି। ଏବେ ଅରୁଆ ଡାଲମାକୁ ବାଢ଼ିଦେଲି ସେମାନେ ଖାଇବା ପାଇଁ। ତା ଭିତରେ ଖାଇବା ଭିତରେ ମୁଁ ପିଠା ଯନ୍ତଣୀ ରେଡ଼ି କରି ପିଠାକୁ ଗଢ଼ି ଦେଇଥିଲି। ସେଇଟା ମୁଁ ତରତରରେ କଲି, ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଭିଡ଼ିଓ ବନେଇଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି। ଗୋଟେ ହାତରେ ମୋବାଇଲ ଧରିକି ଭିଡ଼ିଓ ବନେଇ ହେଲାନି, ସେଥିପାଇଁ କାକେରା ଯନ୍ତଣୀ ଭିଡ଼ିଓଟା ଦେଇପାରିଲିନି। ଆଉ କାକେରା ଆଗରୁ କରିଥିଲି ନା, ଭିଡ଼ିଓ ପକେଇଛି, ସେଇଥିପାଇଁ କରିନଥିଲି। ଅରୁଆ ଡାଲମା ଓ ଲେମ୍ବୁ ଲୁଣ ଲଙ୍କାକୁ ଦଳି ଖାଇଦେଲୁ। ମୋ ଝିଅ ଖାଇ କହୁଛି, ମମ୍ମି ସୋ ୟମି। କେଉଁ କେଉଁମାନଙ୍କୁ ଅରୁଆ ଡାଲମା, ଲୁଣ, ଲେମ୍ବୁ ଓ କାକେରା ଭଲ ଲାଗେ କୁହନ୍ତୁ।